ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛ, ଫାର୍ଷ୍ଟ ମନେ ରଖ ତୁମେ ତୁମର ସିଲାବସ୍ କ'ଣ ଅଛି ସେଇଟା ଆଗେ ନୋଟ୍ ଡାଉନ୍ କର, ଆଉ ତୁମର ଓନ୍ ପେସ୍ରେ ପଢ଼। ଠିକ୍ ଅଛି, ସମସ୍ତେ ସଜେସନ୍ ଦେବେ, ବଟ୍ ତୁମେ ଜାଣିଛ ତୁମର କ୍ୟାଲିବିଲିଟି କେତେ ଆଉ ତୁମେ କେତେ ଆଚିଭ୍ କରିପାରିବ। ତୁମେ ସିଲାବସ୍କୁ କମ୍ପ୍ଲିଟ୍ ଆଗେ ରିଟର୍ନ ଡାଉନ୍ କର, ଆଉ ତାରି ସେ ସିଲାବସ୍କୁ ହିଁ ତୁମେ ଫାର୍ଷ୍ଟ ସାର, ତାପରେ ତୁମେ ମକ୍କୁ ମୁଭ୍ କର। କେବେ ହେଲେ ତୁମେ ଏକଦମ୍ ଆଡ଼ଭାନ୍ସକୁ ଯାଉନି, ଆଗେ ଇଜି ଦେନ୍ ମଡ୍ରେଟ୍ ଦେନ୍ ଆଡ଼ଭାନ୍ସ। ଏଇ ଏଇ ଜିନିଷଗୁଡ଼ାକ ତୁମେ ଯେତେବେଳେ ପର୍ଯ୍ୟନ୍ତ ଫଲୋ କରିବ ଆଉ ଡେଲି ରିଗୁଲସ୍ ପ୍ରାକ୍ଟିସ୍ କର, କେବେ ହେଲେ ତୁମ ମାନେ ଡିମୋଟିଭ୍ ହୁଅନି, ସଦାବେଳେ ଅପ୍ଟିମିଷ୍ଟିକ୍ ରୁହ। ମୁଁ ଡେଫିନେଟ୍ଲି ଆଶା ରଖିବି କି ତୁମେ ଦିନେ ଦିନେ ତୁମ ସଫଳତାରେ ଶୀଘ୍ରରେ ପହଞ୍ଚିବ। ଆଉ ମୋ ତରଫରୁ ତୁମକୁ ବେଷ୍ଟ ୱିଶେସ୍ ରହିଲା ଆଗାମୀ ଅପକମିଂ ଏକ୍ଜାମ୍ରେ। ତୁମେ ବହୁତ ବଢ଼ିଆ କର, ତୁମେ ନିଜେ ନିଜକୁ ଖୁସି କର, ଆଉ ତୁମ ଫ୍ୟାମିଲିକୁ ବହୁତ କିଛି ଆଚିଭ୍ କରି ତାଙ୍କୁ ବି ଖୁସି କର। ଅଲ୍ ଦି ବେଷ୍ଟ, ଥ୍ୟାଙ୍କ ୟୁ ସୋ ମଚ୍।